ଅଷ୍ଟରଙ୍କ ଆପଣମାନଙ୍କୁ ସ୍ୱାଗତ କରୁଛି ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ ଚାଲନ୍ତୁ ଦେଖି ନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ଆମେ ଆପଣଙ୍କ ଜିଲ୍ଲାରେ କିଛିଟା ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡ ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜି ସକାଳର ପ୍ରଥମ ଖବର, ମାର୍ଚ୍ଚ 11ରୁ 3 ଦିନିଆ ବ୍ୟାଙ୍କ ଧର୍ମଘଟ, 6 ଦିନ ବ୍ୟାଙ୍କ ବନ୍ଦ ରହିବ। ବେତନ ବଢ଼ାଇବା ଓ 5 ଦିନିଆ କାର୍ଯ୍ୟଦିବସ ଭଳି ଦାବି ନେଇ ବ୍ୟାଙ୍କ କର୍ମଚାରୀମାନେ ପୁଣି ଥରେ ଆସନ୍ତା ମାର୍ଚ୍ଚ 11ରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଧର୍ମଘଟ କରିବେ। ଏହି ପ୍ରସ୍ତାବିତ ଧର୍ମଘଟ ଯୋଗୁଁ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରେ ବ୍ୟାଙ୍କଗୁଡ଼ିକ ଲଗାତାର 6 ଦିନ ବନ୍ଦ ରହିବା ଆଶଙ୍କା ସୃଷ୍ଟି ହୋଇଛି। ମାର୍ଚ୍ଚ 10ରେ ହୋଲି, 13 ପର୍ଯ୍ୟନ୍ତ 3 ଦିନ ଧର୍ମଘଟ, 14 ତାରିଖ ଦ୍ୱିତୀୟ ଶନିବାର ଓ 15 ତାରିଖ ରବିବାର ପଡ଼ୁଥିବାରୁ ଏହି 6 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ରହିବେ ଶାଖାରେ ହେଉଥିବା କାରବାର, ଟଙ୍କା ଜମା ଏବଂ ଉଠାଣ, ଚେକ୍, ଋଣ ଆବଣ୍ଟନ ଭଳି କାର୍ଯ୍ୟ ପ୍ରଭାବିତ ହେବ। ମାର୍ଚ୍ଚରେ ହେବାକୁ ଥିବା ଧର୍ମଘଟ ହେଉଛି ଚଳିତ ବର୍ଷର ତୃତୀୟ ବ୍ୟାଙ୍କ ଧର୍ମଘଟ। ଗତ ଜାନୁଆରୀ 31 ଓ ଫେବୃଆରୀ 1ରେ ସେମାନେ 2 ଦିନିଆ ଧର୍ମଘଟ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଓଡ଼ିଶାରେ ବିଜେପି ସାଂସଦମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ଘର ବଣ୍ଟନ ମାମଲାରେ ଅନିୟମତା ନେଇ କେନ୍ଦ୍ର ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାଙ୍କୁ ଭେଟି ଏ ସମ୍ପର୍କରେ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ସରକାର ହିତାଧିକାରୀ ତାଲିକା ପ୍ରସ୍ତୁତ କରିବା ସହ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ବଣ୍ଟନ କରୁଛନ୍ତି ଏହାକୁ କେନ୍ଦ୍ର ସରକାରଙ୍କ ଯୋଜନା ନାଁରେ ବଣ୍ଟନ କରିବାକୁ ସେମାନେ ଦାବି କରୁଛନ୍ତି। ସେହିପରି ରାଜ୍ୟର ଅଯୋଗ୍ୟ ହିତାଧିକାରୀଙ୍କୁ ଘର ବଣ୍ଟନ ପାଇଁ ଅର୍ଥ ଯୋଗାଇ ଦେବା ମାମଲାରେ ତଦନ୍ତ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ବିଜେପିର ସାଂସଦମାନେ ଦାବି କରୁଛନ୍ତି। ଉଲ୍ଲେଖନୀୟ ଯେ ବିଜେପି ସାଂସଦ ମଧ୍ୟରେ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ, ବସନ୍ତ କୁମାର ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେ, ସୁରେଶ ପୂଜାରୀ, ବିଶ୍ୱେଶ୍ୱର ଟୁଡ଼ୁ, ନୀତିଶ ଗଙ୍ଗଦେବ ଏବଂ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ରହିଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ପର୍ଯ୍ୟାୟ ଅର୍ଥ ଦେଉଛନ୍ତି। ମାତ୍ର ଏହି ଯୋଜନାରେ ଘର ଯୋଗାଇବା ତଥା ମୋଦି ସରକାରଙ୍କ ଅର୍ଥ ମାମଲାରେ ରାଜ୍ୟର ଅନିୟମତା ହେଉଛି। ଅପରପକ୍ଷେ ତୃଣମୂଳ ସ୍ତରରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁକୁ ଉଲ୍ଲେଖ ନ କରାଯାଉନାହିଁ। ଶୀଘ୍ର ବଜାରକୁ ଆସିବ ନୂଆ ଟଙ୍କାକିଆ ନୋଟ୍। ଖୁବ୍ ଶୀଘ୍ର ବଜାରକୁ ନୂଆ ଟଙ୍କାକିଆ ନୋଟ୍ ଆସିବ। ଏଥିରେ ଇଂରାଜୀରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓ ହିନ୍ଦୀରେ ଭାରତ ସରକାର ଲେଖା ରହିବ। ନୂଆ ନୋଟ୍ରେ ଅର୍ଥ ସଚିବ ଅତନୁ ଚକ୍ରବର୍ତ୍ତୀଙ୍କ ଦ୍ୱିଭାଷୀ ଦସ୍ତଖତ ରହିବ। ନମ୍ବର ପ୍ୟାନେଲରେ ଇଂରାଜୀ ଅକ୍ଷର ଏଲ୍ ସହିତ ଛପାବର୍ଷ 2020 ରହିବ। ଚାଷ କାର୍ଯ୍ୟର ଝଲକ ନୂଆ ନୋଟ୍ରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ତୈଳ ଉତ୍ତୋଳନ ପ୍ଲାଟଫର୍ମ ସାଗର ସମ୍ରାଟର ଛବି ମଧ୍ୟ ଏହି ନୂଆ ନୋଟ୍ରେ ଦେଖିବାକୁ ମିଳିବ। ଏହାର ରଙ୍ଗ ଗୋଲାପି ଓ ସବୁଜର ମିଶ୍ରଣକୁ ନେଇ ପ୍ରସ୍ତୁତ ହୋଇଛି। ନୂଆ ଟଙ୍କାକିଆ ନୋଟ୍ର ଲମ୍ବ 9.7 ସେମି ଓ ଚଉଡ଼ା 6.3 ସେମି ରହିବ। ବିବିଧ ପ୍ରକାରର ୱାଟରମାର୍କକୁ ଏଥିରେ ବ୍ୟବହାର କରାଯିବ। ଉଲ୍ଲେଖଯୋଗ୍ୟ ଦେଶରେ ପ୍ରଚଳନରେ ଥିବା ଏକମାତ୍ର ନୋଟ୍ ହେଉଛି ଟଙ୍କାକିଆ ନୋଟ୍, ଯାହାକୁ କେନ୍ଦ୍ର ସରକାର ଛପାଇଥାନ୍ତି। ପରବର୍ତ୍ତୀ ଖବର, ସାଇକେଲରେ ବୁଲି ବୁଲି ଚ୍ୟାଲେଞ୍ଜ କାଟୁଛନ୍ତି ଜିଲ୍ଲାପାଳ, ପ୍ଲାଷ୍ଟିକ ବ୍ୟବହାରକାରୀଙ୍କୁ ତାଗିଦ ପରେ ଫାଇନ୍ ଆଦାୟ। ଚାଲନ୍ତୁ ଦେଖି ନେବା ଏହି ସମ୍ପୂର୍ଣ୍ଣ ଖବରଟି। ସାଇକେଲରେ ଚ୍ୟାଲେଞ୍ଜ କାଟୁଛନ୍ତି ଜିଲ୍ଲାପାଳ, ପ୍ଲାଷ୍ଟିକ ବ୍ୟବହାରକାରୀଙ୍କୁ ତାଗିଦ ପରେ ଫାଇନ୍ ଆଦାୟ କରୁଛନ୍ତି ଜିଲ୍ଲାପାଳ, ସଚେତନ କରାଉଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁର ଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍ଗେ ସାଇକେଲରେ ସହର ବୁଲୁଛନ୍ତି, ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରୁଛନ୍ତି ଜିଲ୍ଲାପାଳ। ଯେଉଁ ବ୍ୟବସାୟୀମାନେ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି କିମ୍ବା ପରିବେଶକୁ ଦୂଷିତ କରୁଛନ୍ତି ସେମାନଙ୍କୁ ତାଗିଦ କରୁଛନ୍ତି ଜିଲ୍ଲାପାଳ, ଏହା ସହ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, କେଜରିଙ୍କ ନବୀନଙ୍କ ଶୁଭେଚ୍ଛା। ଚାଲନ୍ତୁ ଦେଖି ନେବା ଏହି ସମ୍ପୂର୍ଣ୍ଣ ଖବରଟି। ଦିଲ୍ଲୀରେ ଅରବିନ୍ଦ କେଜରିଙ୍କ ଆମ୍ ଆଦମୀ ପାର୍ଟି କ୍ଷମତାସୀନ ହେବାକୁ ଯାଉଛି। ଗତ 8 ତାରିଖରେ ହୋଇଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏପିପି ବିପୁଳ ଆସନ ହାସଲ କରି ବିଜୟ ହୋଇଛି। ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ଅରବିନ୍ଦ କେଜରିଙ୍କ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଲଗାତାର ତୃତୀୟ ଥର ସଫଳତା ପାଇଥିବାରୁ ଏପିପିକୁ ଶୁଭେଚ୍ଛା, ସଫଳ କାର୍ଯ୍ୟକାଳ ପାଇଁ ଶୁଭକାମନା। ପରବର୍ତ୍ତୀ ଖବର, ସିମ୍ଫୋନିରେ ଲାଭର 36% ବୃଦ୍ଧି।
କୁଲର୍ର ଅଗ୍ରଣୀ ବ୍ରାଣ୍ଡ ସିମ୍ପୋନି ଲିମିଟେଡ଼୍ 2019-20 ତୃତୀୟ ତ୍ରୟମାସରେ 85 କୋଟି ଟଙ୍କାର ଟିକସ ପରବର୍ତ୍ତୀ ଲାଭ ହାସଲ କରିଛି। କମ୍ପାନୀ ଏଥିରେ 36% ଭଳି ଉଲ୍ଲେଖନୀୟ ବୃଦ୍ଧି ଆଣିପାରିଛି। ଚଳିତ ମାସ 6 ତାରିଖରେ କମ୍ପାନୀର ନିର୍ଦ୍ଦେଶକ ବୋର୍ଡ଼ ବୈଠକ ଅନୁପସ୍ଥିତିରେ ହୋଇଯାଇଛି। ସେଠାରେ ପ୍ରଦାନ କରାଯାଇଥିବା ତଥ୍ୟ ଅନୁଯାୟୀ କମ୍ପାନୀର ବିକ୍ରି 30% ବୃଦ୍ଧି ସହ 206 କୋଟି ଟଙ୍କାରେ ପହଞ୍ଚିଛି। ଏହି ଅବସରରେ କମ୍ପାନୀ ପକ୍ଷରୁ 1000% ତୃତୀୟ ଅନ୍ତରୀଣ ଲାଭାଂଶ ଘୋଷଣା କରାଯାଇଛି। କମ୍ପାନୀର ଇଡି ନୁପେଶ ଶାହା କହିଛନ୍ତି ଯେ 2019-20 ଆମେ ବଜାରରେ ଉପସ୍ଥାପନ କରିଥିବା ମଡେଲ ଗୁଡ଼ିକ ଗ୍ରାହକଙ୍କ ଦ୍ୱାରା ବିଶେଷ ଭାବେ ଆଦୃତ ହୋଇଛି। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବହୁତ ବଡ ଭୟଙ୍କର ଘୋଷଣା ଯାହା ମୋଦି ସରକାର ଘୋଷଣା କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି। ସେଇ ଖୁସିରେ ଭିଡିଓ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡିଓ ସେୟାର କରିବାକୁ ଚେଷ୍ଟା କରିବେ। କାରଣ ସମସ୍ତ କିଷାନ ଭାଇଠୁ ଧରି ଗରିବ ସାଧାରଣ ଜନଜାତି ସିଧା ସମସ୍ତଙ୍କର ଉନ୍ନତି ପାଇଁ ଆମେ ଭିଡିଓ ବନେଇଥାଉ। ସେଥିପାଇଁ ଆପଣ ମାତ୍ର ଗୋଟିଏ ସେୟାର ବଟନ୍ରେ ଆପଣଙ୍କର ଭିଡିଓ କଲେ ଅନ୍ୟ ସମସ୍ତେ ସବୁକିଛି ବେନିଫିଟ୍ ପାଇପାରିବେ, ଯାହା ବର୍ତ୍ତମାନ ଘୋଷଣା କରିଛନ୍ତି ମୋଦି ସରକାର। ଆପଣ ଯଦି ହ୍ୱାଟ୍ସଅପ୍ରେ ଦେଖୁଛନ୍ତି, ହ୍ୱାଟ୍ସଅପ୍ରେ ସେୟାର କରନ୍ତୁ। ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ରେ ସେୟାର କରନ୍ତୁ। ୟୁଟ୍ୟୁବ୍ରେ ଯଦି ଦେଖୁଛନ୍ତି, ୟୁଟ୍ୟୁବ୍ରେ ସେୟାର କରନ୍ତୁ। ଯଦି ଆପଣ ଇନ୍ଷ୍ଟାଗ୍ରାମ୍ରେ ଦେଖୁଛନ୍ତି, ଇନ୍ଷ୍ଟାଗ୍ରାମ୍ରେ ସେୟାର କରନ୍ତୁ। ଚେଷ୍ଟା କରନ୍ତୁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡିଓ ପହଞ୍ଚାଇବାକୁ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଜନଜାତି ସମସ୍ତ ଭାଇମାନଙ୍କର ସମସ୍ତ କୃଷକ ଭାଇମାନଙ୍କର ଉନ୍ନତି ହେବା ପାଇଁ ଆମେ ଏପରି ବେଳେ ଭିଡିଓ ବନେଇଥାଉ। ସେଥିପାଇଁ ଆପଣଙ୍କର ଗୋଟେ ଛୋଟିଆ ଭଲ ପାଇବା ଦିଅନ୍ତୁ, ଲାଇକ୍ କରି ଓଡ଼ିଶାର ସମସ୍ତ ଭାଇ ପାଖକୁ ଭିଡିଓ ସେୟାର କରନ୍ତୁ।